ନମସ୍କାର ସାଙ୍ଗମାନେ, ଆଜି ଆମେ ଯିବା ବରାଳ ବାଲୁଙ୍କେଶ୍ୱର ଆଉ ଶିବ ମନ୍ଦିର। ତ୍ରେତୟା ଯୁଗରୁ ସେଠାରେ ଅଛି ବୋଲି ମାନ୍ୟତା ଅଛି। ଶ୍ରାବଣ ମାସ। ଚାଲନ୍ତୁ ଯିବା, ଆଜି ଆମେ ବରାଳ ବାଲୁଙ୍କେଶ୍ୱର ଦେଖିବା, ଦର୍ଶନ କରିବା। ଜୟ ଜଗନ୍ନାଥ। ମୁଁ ପୁରା ରେଡ଼ି ହେଇଯାଇଛି, ଆମେ ବାହାରିଲେ ଯିବା ବର୍ତ୍ତମାନ। ଚାଲନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯିବୁ। ବାହାରିଲା ପରେ ଗାଡ଼ି ଆସି ତଳକୁ ଆମେ ବାହାରିଲୁ। ବାହାରିଲା ପରେ ରାସ୍ତାର ବି ବହୁତ ଖରା ନାହିଁ, ବହୁତ ଆରାମ ପାଗ ବି ଥିଲା। ଯାଇକି ପହଞ୍ଚିଲୁ, ଘଣ୍ଟାଟେ ଲାଗୁଛି। ପିପିଲି ଭୁବନେଶ୍ୱର ଠାରୁ ବହୁତ କମ୍ ବାଟ। ଗେଟ୍ ଦେଖନ୍ତୁ, ତାପରେ ମନ୍ଦିର। ମନ୍ଦିରରେ ଆମେ ଟିକେ ପ୍ରବେଶ ଦ୍ୱାରରେ ପ୍ରବେଶ କରିଗଲୁ। ତାପରେ ଦର୍ଶନ କରିବୁ। ବରାଳ ବାଲୁଙ୍କେଶ୍ୱର ଲୋକ ମାନ୍ୟତା ବହୁତ ଅଛି, ବହୁତ ପ୍ରତ୍ୟକ୍ଷ ଠାକୁର। ସମସ୍ତଙ୍କର ମାନସିକ ପୂରଣ ହେଉଛି, ଯିଏ ରୋଗ ବ୍ୟାଧି ଦୂର ହେଉଛି, ବହୁତ କିଛି ମାନସିକତା ପୂରଣ ହେଉଛି। ଗୁଗୁଲରେ ବହୁତ ଷ୍ଟୋରି ଅଛି। ତ୍ରେତୟା ଯୁଗର ମନ୍ଦିର କହୁଛନ୍ତି ସମସ୍ତେ। ତ ଆମେ ବି ଟିକେ ଦର୍ଶନ କରିବା, ବାବାଙ୍କର ଟିକେ କୃପା ଲାଭ କରିବା। ଦେଖିଦିଅନ୍ତୁ କେମିତି ପାଣିରେ ବୁଡ଼ିକି ରହୁଛନ୍ତି। ପୁଣି ଦିନକୁ ଥରେ ତାଙ୍କ ପାଣି ବାହାର କରାହେଉଛି। ଶ୍ରାବଣ ମାସ ଯେହେତୁ ଚାଲିଛି, ରୁଦ୍ରାଭିଷେକ ବି ବହୁତ ଲୋକ କରୁଛନ୍ତି। ଆଉ ଆମେ ବି ଦେଖନ୍ତୁ, ଶ୍ରୀରାମ ଯେଉଁ ଆସିଥିଲେ ତାଙ୍କ ପାଦୁକା କହୁଛନ୍ତି ସେଇ ସେଇ ଯୁଗରୁ, ତ୍ରେତୟା ଯୁଗରୁ ଅଛି, କାହିଁ କେତେ ଯୁଗରୁ। ରାମଚନ୍ଦ୍ର, ମୋ ଗାଲରେ ଗୋଟେ ମାଛି। ତାପରେ ଦେଖନ୍ତୁ ରୁଦ୍ରାଭିଷେକ ହେଉଛି। ଆଉ ଆମେ ବାହାରିଲୁ ଦର୍ଶନ ସାରିକି, ଦୁଇ ଚାରିଟା କ୍ଲିପ୍ ନେଇଗଲୁ ବରାଳ ବାଲୁଙ୍କେଶ୍ୱର। ତାପରେ ଦର୍ଶନ କରି ଫଟୋ ଉଠେଇ, ସେଠି ଗୋଟେ ଭଲ ପୋଖରୀ ବି ଥିଲା, ଉଠେଇ ଆସିଲୁ ବାହାରିକି। ବହୁତ ସୁନ୍ଦର ଲାଗିଲା, ଆତ୍ମତୃପ୍ତି ଦର୍ଶନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।